ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ରାଜ୍ୟରେ ଏଗାର ହଜାର ପାର କଲା ଦୈନିକ କରୋନା ସଂକ୍ରମଣ ରେଡ୍ ଜୋନ୍ରେ ପନ୍ଦର ଜିଲ୍ଲା ପଞ୍ଚାୟତ ନିର୍ବାଚନ ଆଜିଠାରୁ ନାମାଙ୍କନ ଛଅ ହଜାର ସାତଶହ ତେୟାନବେ ସରପଞ୍ଚ ଓ ଆଠଶହ ତେପନ ଜିଲ୍ଲା ପରିଷଦ ପାଇଁ ହେବ ଲଢ଼େଇ ପଞ୍ଚାୟତ ନିର୍ବାଚନ ପରିଚାଳନା ପାଇଁ ସାତ ଜଣିଆ କମିଟି ଘୋଷଣା କଲା ରାଜ୍ୟ ବିଜେପି ରାଜ୍ୟରେ ଘନ କୁହୁଡ଼ି ଆଲର୍ଟ ରାତି ଓ ଭୋର୍ ସମୟରେ ଗାଡ଼ି ଚାଳନା ଉପରେ ସତର୍କ ରହିବାକୁ ଡ୍ରାଇଭରମାନଙ୍କ ପରାମର୍ଶ ପୁଣି ଲେଉଟିଲା ଶୀତ ପାଞ୍ଚ ଦିନ ଯାଏ ଜାଳରେ ଅସ୍ତବ୍ୟସ୍ତ ହେବ ଜନଜୀବନ ପଞ୍ଚାୟତ ନିର୍ବାଚନରେ କେଉଁ ଦଳ ସପକ୍ଷରେ ଯିବ ମହିଳାଙ୍କ ଭୋଟ୍ ଚାଲିଛି ଅଙ୍କକଷା ଆଗରେ ରହିଛି ବିଜେଡ଼ି ଓମିକ୍ରନ୍ କୋଭିଡ୍ଠାରୁ ଅଲଗା ଏବେ ଦୁଇଟି ମହାମାରୀ ଏକା ସହିତ ଚାଲିଛି ଭାଇରୋଲୋଜିଷ୍ଟ ପାରାସିଟାମୋଲ୍ରେ ହୋଇପାରୁଛି କରୋନା ପ୍ରତିକାର ସ୍ୱଚ୍ଚ ଲକ୍ଷଣ ପାଇଁ ଆବଶ୍ୟକ ନାହିଁ ଆଣ୍ଟିବାୟୋଟିକ୍ ଅଦିନିଆ ବର୍ଷାରେ ଉଜୁଡ଼ିଗଲା ଅମଳକ୍ଷେତ କାନ୍ଦୁଛି ଚାଷୀ ଓଡ଼ିଆ ପୁଅ କମଳାକାନ୍ତଙ୍କ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ ହୁଇଲ୍ ଚେୟାରରେ ଚବିଶ ଘଣ୍ଟାରେ ଦୁଇଶହ ପନ୍ଦର ଦଶମିକ ଚାରି କିଲୋମିଟର ଯାତ୍ରା ସୁନାଚେନ୍କୁ ଧରାଇ ଦେଲା ସିସିଟିଭି ଦିନରୁ ବ୍ୟାଙ୍କ୍ ଭିତରେ ଲୁଚି ରହି ରାତିରେ ବୁଲେଇଥିଲେ କଳାକନା ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ କୋରାପୁଟ ତିରିଶ ଲକ୍ଷ ଟଙ୍କା ଯୌତୁକ ପାଇଁ ଭାଙ୍ଗିଦେଲା ବିବାହ ପ୍ରେମିକାକୁ ହତ୍ୟା କରି ଯବାନ ଗିରଫ ବଲାଙ୍ଗୀର ନୂଆପଡ଼ାରେ ବାଘ ଆତଙ୍କ ଗାଈକୁ ଟାଣିନେଲା ଟାଣିନେଇ ଶୁଷିନେଲା ରକ୍ତ ଅବହେଳିତ ପ୍ରସିଦ୍ଧ ଶୈବକ୍ଷେତ୍ର ମହାବିନାୟକ ଚେଇଁ ଶୁଇଛି ଜିଲ୍ଲା ପ୍ରଶାସନ ଚଣ୍ଡିଖୋଲ ନେତାଜୀଙ୍କ ପ୍ରଜ୍ଞାପନ ମେଢ଼ ବାଦ୍ ପଡ଼ିବାରୁ ମମତା କ୍ଷୁବ୍ଧ ଗୁଡ଼ି ମାଞ୍ଜା ସୂତା ନେଲା ପୁଣି ଏକ ଜୀବନ ଏବେ ଅଣଚାଳିଶ ବର୍ଷ ପୁରୁଷଙ୍କ କଟିଲା ବେକ ଚାଲିଗଲା ଜୀବନ ତେଲଙ୍ଗାନା ରନ୍ଧନ ଗ୍ୟାସ୍ ଯୋଗାଣରେ ଆରମ୍ଭ ହେଲା ତତ୍କାଳ ସେବା ବୁକିଂର ଦୁଇ ଘଣ୍ଟା ମଧ୍ୟରେ ପହଞ୍ଚିବ ଗ୍ୟାସ୍ ସର୍ତ୍ତ ଲାଗୁ ଦଶ ବର୍ଷ ପରେ ଦିଲ୍ଲୀରେ ସବୁଠାରୁ ଅଧିକ ଥଣ୍ଡା ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି ବିଶ୍ୱବ୍ୟାଙ୍କରେ ବଡ଼ ଦାବି କରୋନା ପାଇଁ ସ୍କୁଲ୍ ବନ୍ଦ ରଖିବାର କୌଣସି ଯଥାର୍ଥତା ନାହିଁ ଏଣିକି ଗୋଟିଏ ବା ଦୁଇଟି ନୁହଁ କାର୍ରେ ଛଅଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ ରହିବ ବିଏସ୍ଏଫ୍ ଅଫିସରଙ୍କ ପାଖରୁ ମିଳିଲା ସାତଟି ଦାମୀ ଗାଡ଼ି ଚଉଦ କୋଟି ଟଙ୍କା ଖୋଲଥାଲ୍ ଜାରି ହରିୟାଣା କୋହଲିଙ୍କ ପାଇଁ ଅନୁଷ୍କା ଲେଖିଲେ ଭାବୁକ ପୋଷ୍ଟ କହିଲେ ସେମାନେ ଧନ୍ୟ ଯେଉଁମାନେ ତୁମକୁ ଠିକ୍ରେ ବୁଝୁନାହାନ୍ତି ପୁରୁଷ ସିଙ୍ଗଲ୍ସ ଟାଇଟଲ୍ସ ଜିତିଲେ ଲକ୍ଷ ସେନ୍